କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ନିକଟରେ ଅବସ୍ଥିତ ଏକ ଶୈବପୀଠ ଗୁପ୍ତେଶ୍ୱର ଶୈବପୀଠ। ସ୍ଥାନଟି କୋରାପୁଟ ଠାରୁ 80 କିଲୋମିଟର ଓ ଜୟପୁର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ଅବସ୍ଥିତ। ଛତିଶଗଡ଼ର ଲୋକମାନେ ଏହାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ ବୋଲି ଲୋକଙ୍କ ବିଶ୍ୱାସ କରାଯାଏ। ପାହାଡ଼ ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି। ଏଠାରେ ରାମ ଓ ସୀତା ସ୍ନାନ କରୁଥିବା ଲୋକ କଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱର ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଉ ଏକ ବିଶେଷତ୍ୱ ହେଲା ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରିଥାଏ। ପୂର୍ବେ ଏହି ମହୁରେ ପ୍ରଭୁଙ୍କ ମାଜଣା କରାଯାଉଥିଲା। ଆକର୍ଷଣ ହେଲା ଗୁପ୍ତେଶ୍ୱର ଶିବଲିଙ୍ଗ ଓ ପାହାଡ଼ ପାଦ ଦେଶରେ ସାବେରୀ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗି ରହେ। ଗୁମ୍ଫା ଭିତରେ କାଳିଗାଈ, ସ୍ୱର୍ଗଦ୍ୱାର, ପାରଭାଡ଼ି, ବାଲିବନ୍ଧ, ଦେବକୁଣ୍ଡ ଇତ୍ୟାଦି ରହିଅଛି। ଗୁମ୍ଫା ଅନ୍ଧାରିଆ ହୋଇଥିବାରୁ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ଧରି ଏହି କୌଣସି ଅଭିଜ୍ଞ ପଥ ପ୍ରଦର୍ଶକଙ୍କ ସହାୟତାରେ ଯିବାକୁ ହୋଇଥାଏ। ଶିବରାତ୍ରି ସମୟରେ ନଦୀରେ ଅସ୍ଥାୟୀ ବାଉଁଶ ଚାଞ୍ଚଡ଼ା ତିଆରି କରାଯାଏ। ଏ ସମୟରେ ଛତିଶଗଡ଼ ଘାଟ ଦେଇ ଅନେକ ପର୍ଯ୍ୟଟକଙ୍କ ଭିଡ଼ ହୁଏ। ସାବେରୀ ନଦୀ ଓ ନଦୀ ଘାଟରେ ପଥୁରିଆ ଚଟାଣ ମନମୁଗ୍ଧକର। ନଦୀଟି ବିପଦପୂର୍ଣ୍ଣ ହୋଇଥିବାରୁ କେବଳ ସାବେରୀ ଘାଟରେ ଶିକୁଳି ଧରି ଗାଧୋଇବାର ବ୍ୟବସ୍ଥା କରାଯାଇଛି। ପର୍ବପର୍ବାଣି ମଧ୍ୟରୁ ଏହି ଗୁପ୍ତେଶ୍ୱର ଶୈବପୀଠର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଏହା ଛଡ଼ା କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଆଦି ମଧ୍ୟ ଏଠାରେ ପାଳିତ ହୋଇଥାଏ। ଏଠାରେ ରହିବା ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗର ପାନ୍ଥଶାଳା, ଧର୍ମଶାଳା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପାରିଗୁଡ଼ାଙ୍କ ଆବାସସ୍ଥଳ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଜୟପୁରଙ୍କ ଆବାସସ୍ଥଳ ଓ ଜଙ୍ଗଲ ପରିବେଶ ବିଭାଗ ଜୟପୁରଙ୍କ ଆବାସସ୍ଥଳ ରହିଛି। ଏହି ଗୁପ୍ତେଶ୍ୱର ଶୈବପୀଠକୁ ଗମନାଗମନ କରିବା ପାଇଁ ଜୟପୁର ଠାରୁ ସବୁଦିନିଆ ଯାନବାହନ ବ୍ୟବସ୍ଥା ରାମଗିରି ପର୍ଯ୍ୟନ୍ତ ରହିଛି। କୋରାପୁଟ ସେମିଲିଗୁଡ଼ା ଠାରୁ ମଧ୍ୟ ଯାନବାହନର ସୁବିଧା ରହିଛି।